Hello everyone, welcome and welcome back to my mini vlog. ଯେହେତୁ ଏବେ ମୋର ପରୀକ୍ଷା ଚାଲୁଛି, ସୋ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରାୟତଃ ସେୟାର କରିପାରୁନି। ଦେନ୍ ଆଜି ଜଲ୍ଦି ପଳେଇ ଆସିଲି ପରୀକ୍ଷା ସାରିକି। ସୋ ନାନୀ ମୋ ପାଇଁ ସ୍ପେଶାଲି ଅର୍ଡ଼ର କରିଥିଲା ବିରିୟାନୀ। ମୁଁ ଭାବୁଥିଲି କି ହଁ, ଭେଜ୍ ବିରିୟାନୀ କି ଚିକେନ୍ ବିରିୟାନୀ ହେଇଥିବ, ବଟ୍ ନୋ, ସିଏ ମୋ ପାଇଁ ୱେଟ୍ ବି କରିଥିଲା ମଟନ୍ ବିରିୟାନୀ ପାଇଁ। ମୁଁ ଭାବିଲି କି ସେ ତା ପାଇଁ ମଗେଇଛି, ବଟ୍ ସେ ମୋ ପାଇଁ ମଗେଇଥିଲା। ସୋ ମୁଁ ପୁରା, ଯେହେତୁ ଟିକେ ଆଇଁଷ ଲୋଭୀ, ତ ଦୌଡ଼ିକି ଯାଇକି ନେଇ ଆସିଲି ବିରିୟାନୀ। ଆଣ୍ଡ କାହା ମୁହଁକୁ ନ ଅନେଇକି ମୁଁ ଏପଟେ ମୋର ବାଢ଼ି ଚାଲିଲି, ଯେହେତୁ ମୁଁ ଟିକେ ଆଇଁଷ ପ୍ରିୟ। ଦେନ୍ ତାପରେ ମାମା କହୁଛି, "ତୁ ଏକା ଖାଇଦେଉଛୁ, ନାନୀକି ଯାଚୁନୁ?" ବଟ୍ ମୁଁ ଯାଚିଥିଲି, ସେ ଖାଇଲାନି। ଦେନ୍ ମୋତେ ଖାଇବାକୁ ଦେଇକି ଏତେ କଷ୍ଟ କାମ କରିବି ବୋଲି ତ ମୁଁ କେବେ ବି ଭାବିନଥିଲି। ତ ଯେହେତୁ ମୋର ଛତୁ ଭଲ ହୁଏ, ତ ମାମା କହିଲା କି ଆଜି ଛତୁ ଦାୟିତ୍ୱରେ ମୁଁ, ମାନେ ମୋର ପାଳି ପଡ଼ିବ। ଦେନ୍ ମୋ ଏକ୍ଜାମ୍ ଥିଲା, ମୁଁ ଭାବିଥିଲି ଟିକେ ପଢ଼ିକି ଇଏ କରିବି, ବଟ୍ ଇଚ୍ଛା ହେଲାନି। ସୋ ମାମା କହିଲା କି ତୁ ତ ପଢ଼ୁନୁ, ଏଇଠି ଛତୁ କରିଦେ। ଦେନ୍ ତାପରେ ଆସିଥିଲି ଏଇଠି ଛତୁ କରିବା ପାଇଁ। ଆଉ ପ୍ରଥମ ଥର ପାଇଁ ଦେଖିଲି ଏତେ ଷ୍ଟାଇଲିଶ ଲୁହା ଖଡ଼ିକା, ଯେଉଁଟାକି ମୁଁ ଜନ୍ମ ହେବାର 15 ବର୍ଷ ପ୍ଲସ୍ ହେଲାଣି ମୁଁ ଆକୁ ଦେଖିନି। ଦେନ୍ ଆସିଲା ପରେ ଏଇଠି ଯେଉଁ ଝାଳ ମୋ ମୁହଁରେ ତ ଦେଖିପାରୁଥିବେ। ଦେନ୍ ତାପରେ ଏଇଠି ଖାଇବାକୁ ବାଢ଼ି ଦେଇଥିଲା ମାମା। ଆଣ୍ଡ ଏଇଠି ଆମ ତିନି ଜଣଙ୍କ ପାଇଁ ବଢ଼ା ହେଇଯାଇଥିଲା। ମାମା ସେପଟେ ଟମାଟୋ ଟିକେ ଚକୁଡ଼ୁଥିଲା, ଯେହେତୁ କି ସାଇଡ଼୍ ଆଇଟମ୍ କିଛି ବି ଦରକାର ଆମ ଫ୍ୟାମିଲିରେ ସମସ୍ତଙ୍କର। ଦେନ୍ ଏପଟେ ଭୋକ ତ ନ ସମ୍ଭାଳିକି ମୁଁ ଆଉ ରହିପାରିଲିନି, because ମୁଁ ଜୋରସେ ଗୋଳେଇ ଗାଳେଇ ସବୁ ଖାଇଦେଲି। କାହା ମୁହଁକୁ ବି ଅନେଇନି ଖାଇଲା ଟାଇମ୍ରେ, ଯେହେତୁ ଖାଇବାଟା ହେଉଛି ମୋର ମୁଖ୍ୟ। ଦେନ୍ ଖାଇକି ବହୁତ ହି ଟେଷ୍ଟି ହେଇଥିଲା। ଏମିତି ଭେଜ୍ ଉପରେ ବି ଆଜି ମୋ ପେଟରେ ପଶିଛି। ଦେନ୍ ଆଉ କ'ଣ କହିବି? ଆଜିର ଭ୍ଲଗ୍ ବାସ୍ ଏତିକି ହିଁ ଥିଲା। ଦେନ୍ ମୋର ଆର ୟୁଟ୍ୟୁବ୍ ଚ୍ୟାନେଲ୍ଟା ତ ଆଉ ନାହିଁ, ତ ଏଇଥିରେ ହିଁ ଆଜିଠୁ ସବୁ ଅପଲୋଡ଼ ହେବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।